ଏବେ ଘରେ ବସି ନିଜେ କରିନିଅନ୍ତୁ ଆଧାର କାର୍ଡ଼ ତ୍ରୁଟି ସଂଶୋଧନ। ମାର୍ଚ୍ଚ 14 ଶେଷ ତାରିଖ। ମାଗଣାରେ ତୁରନ୍ତ କରନ୍ତୁ ଆଧାର ଅପଡେଟ୍। ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଯେଉଁମାନଙ୍କ ଆଧାର କାର୍ଡ଼ରେ ତ୍ରୁଟି ରହିଛି ସେଗୁଡ଼ିକ ତୁରନ୍ତ ଅପଡେଟ୍ କରିନିଅନ୍ତୁ। ମାର୍ଚ୍ଚ 14 ତାରିଖ ହେବ ଏହାର ଶେଷ ତାରିଖ। ଏହି ସମୟ ମଧ୍ୟରେ ଅପଡେଟ୍ କରାଗଲେ ତାହା ବିନା ଶୁଳ୍କରେ ହୋଇପାରିବ। ବହୁ ପୂର୍ବରୁ ଏହାର ଡେଡଲାଇନ୍ ଘୋଷଣା କରାଯାଇଥିଲା, କିନ୍ତୁ ପରେ ଏହା 3 ମାସ ସମୟ ବୃଦ୍ଧି କରାଯାଇଥିଲା। କିନ୍ତୁ ଏବେ ଆଉ ସମୟ ବୃଦ୍ଧି କରାଯିବ ନାହିଁ, କାରଣ ଆଗକୁ ନିର୍ବାଚନ ଆସୁଛି। ଆଧାର ଅପଡେଟ୍ ପାଇଁ 15/12/2023ରୁ 13/3/2024 ଯାଏଁ ସମୟ ଦିଆଯାଇଥିଲା। ଅନଲାଇନରେ ମାଇଁ ଆଧାର ପୋର୍ଟାଲକୁ ଯାଇ ମାଗଣାରେ ତ୍ରୁଟି ସଂଶୋଧନ ବା ଆଧାର କାର୍ଡ଼ ଅପଡେଟ୍ କରାହେବ। UIDAI ୱେବସାଇଟକୁ ଯାଇ ଏଥିରେ ଆପଣ ନିଜ ନାଁ, ଠିକଣା ଆଦି ଭୁଲ ଥିଲେ ସଂଶୋଧନ କରିପାରିବେ। ଏହା ସମ୍ପୂର୍ଣ୍ଣ ରୂପେ ମାଗଣା ରହିବ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏହି ସମାନ କାମ ଆପଣ କୌଣସି CSC କମନ୍ ସର୍ଭିସ ସେଣ୍ଟରରେ ମଧ୍ୟ ଯାଇ କରିପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ତ୍ରୁଟି ସଂଶୋଧନ ବା ଅପଡେଟ୍ କରିବାକୁ ହେଲେ ଆପଣମାନଙ୍କୁ ଅନଲାଇନ୍ ଜରିଆରେ ନିଜର ଅସଲି ପରିଚୟ ପତ୍ର ଓ ଠିକଣା ପ୍ରମାଣପତ୍ର ଦେବାକୁ ପଡ଼ିବ। 8ରୁ 14 ଟିକିଆ ଅପଡେଟ୍ ରିକ୍ୱେଷ୍ଟ ନମ୍ବର ଆସିବା ପରେ ଆପଣ ନିଶ୍ଚିତ ହୋଇଯିବେ ଯେ ଆପଣଙ୍କର ଆବେଦନକୁ ଗ୍ରହଣ କରାଗଲା ଏବଂ ଖୁବ୍ ଶୀଘ୍ର ତ୍ରୁଟି ସଂଶୋଧନ ହୋଇଯିବ। ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ କୌଣସି ବି ତ୍ରୁଟି ରହିଛି, ତାହେଲେ ଖୁବ୍ ଶୀଘ୍ର ତ୍ରୁଟିଟିକୁ ସଂଶୋଧନ କରିନିଅନ୍ତୁ, କାରଣ 14 ତାରିଖ ହେଉଛି ଶେଷ ତାରିଖ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିଭଳି ଭାବରେ ଏହି ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ସର୍ବପ୍ରଥମେ ଲାଟେଷ୍ଟ ଅପଡେଟ୍ ପାଇପାରିବେ।